गोटा जन्म झाड़ा बोही गलानी 10 कोश बाट किए आसीबो पार्वती बन को अरे सकाळ मास देले एते कोन ओलिया साचुंडा का सोन खाइती ना कोन देखा जाओ नै के बोले दे आई दीदी ते ओलिया कोन केही कोड़े देखा जाओ राती जिया जिया वो आस्ते दे दम पूरा तू डकई दिलु मां मौसा मोडके बटे दिली कौन पाई डकई दिलु मां मौसा क्षीर अभिषेक लगे डकई दिले मौसा क्षीर अभिषेक करिवो मौसा कौन पाई क्षीर अभिषेक करिवो मां मौसा मौसा बेसर भगत रेटे रे पड़छि जे मौसा सबको काटी जी तो स्वामी के बुझलु मां एटा कोन कोला काठ पड़ी सारलानी केते दिन हैला पड़ीची काली ढेर मौसा काली थारु ले मां मु तो तते ये भीतर केबे देखि नाही तो घर द्वार कोठी मां जाति गोत्र कोन ते देखो जे सुन तो मौसा कहलु देखे कोयलाटा देसरी घरवा मुझे चढ़ाया जाता कथी सके दीजी बोलाई कथी
ବୈଦ ଗୁଣେ ସମସ୍ତଙ୍କୁ ଡାକିଥିଲୁ କେହି ଶୁଣିଲେ ନାହିଁ। ହଁ ହଁ ନ ଶୁଣନ୍ତୁ, ଯାହାର କେହି ନାହାନ୍ତି ତାର ବାବା ନୀଳକଣ୍ଠେଶ୍ୱର ଅଛନ୍ତି, ବୁଝିଲୁ ମା। ଆଚ୍ଛା ଝିଅ, ଏ ଜଙ୍ଗଲ ଭିତରୁ କିଛି ଫଳମୂଳ ସଂଗ୍ରହ କରିଛୁ ମା? ସଂଗ୍ରହ କରିକି ରଖିଛି। ହଉ ହଉ ହଉ, ତେବେ ତୁ ଏଇଠି ବସେ, ମୁଁ ଟିକେ ପୂଜାପୂଜି କାମ କରୁଛି। ଠିକ ଅଛି ମଉସା। ମୋହନ ସାରେ ଟିକେ ପନିକିଟା ଟିକେ ମଗେଇଦବ। ହଁ ଅଲଗା ଟିକେ କାଟିଥାନ୍ତି ମାରିଦବ। ଖାଲି ପାଣି ଗୁଡା କମାଉଛି, ଆଉ କୋଉ ଫଳ ମିଳିଲାନି? ଫଳ कर्पूर गौरम करुणावतारम संसार सारम भुजगेन्द्रहारम। कर्पूर गौरम करुणावतारम संसार सारम सदा वसन्तं हृदयारविन्दे भवं भवानी सहितं बाबा हे नीलकंठ अकर्म कर्मदायक हे प्रभु, झीटी मते जनइला मु तुमको जनइली, ता कथा टिके बुझ, मो कथा टिके बुझ प्रभु। झिया पूजा काम शेष हो गला मोर, एथर स्वामी नाटा कह, मु ठाकुर को पानी टेकिबी।
ସେ ତ ମୋର ସ୍ୱାମୀ ବ୍ୟବସ୍ଥା ମୁଁ କିପରି ତାଙ୍କ ନାମ ଧରିବି ଆଲୋ ମା ଏ ବିପତ୍ତି ସମୟରେ ଯଦି ସ୍ୱାମୀ ନାଁ ନ ଧରିବୁ ମୋ କାହା ନାଁରେ ଡାକିବି କହିଦେବି ଆପଣ ମାରିଦେବେ ନା ସେ କଥା ମତେ କହନି ଅକ୍ଷରରେ ଅକ୍ଷର କହିଦେଇ ମତେ ତୁ ବାୟା କରିବୁ ମୁଁ ଚାଟଶାଳୀ ଯାଇନାହିଁ ସିଧା ସିଧା ସ୍ୱାମୀ ନାଁ କହ ସେ ତ ମୋର ସ୍ୱାମୀ ବ୍ୟବସ୍ଥା ମୁଁ କିପରି ତାଙ୍କ ନାମ ଧରିବି ଆଉ ତାହେଲେ ବୁଲେଇ ପକେଇକି କହ ଡରେ ଆଗରେ ଦିଅନ୍ତୁ ବସ ହେ ଭଗବାନ କି ସଂକଟରେ ପକେଇଲ ଆରେ ଦର ଆକାରେ କଣ ହବ ଦା ନା କଟୁରୀ ଆଉ ପନିକି ଦଉନ ଭାଇ ତା ନା ସବୁ ଆଲୋ ମା ଦା ଦେଇଛୁ ସ୍ୱାମୀ ନାଁଟା ସରେ ହର୍ଷଇ କରି ଦିଅନ୍ତୁ ବସ ଆହୁରି ଅଛି ସେ ଭିତରେ ଆରେ କଣ ହେଲା ସର ହସାଇ ସିଏ ଯାହା ହଉ ସ୍ୱାମୀର ନାଁଟା ଦାସୀ ଏଥର ରଖିଦେବା ଆଉ ଦାସୀ ଆଉ ହଉ ନା ଦାସୀ ତୁମି ଦି ଗୋଟିଏ ଗୋଟିଏ କହୁ ଯେ 13 ବର୍ଷ ଲାଗିବ ସ୍ୱାମୀ ନାଁଟା କହିବାକୁ ତ ରାକାର ସରେ ହର୍ଷେଇ ପରେ କଣ ଲାଗିବ ମଉସା ଦାସିଆ ହଇଲୋ ମା ସେତିକି ବେଳୁ ସ୍ୱାମୀ ନାଁଟା ଦାସିଆ କହିକି ଜିଭ କାମୁଡ଼ି ଦେଲେ ସରନ୍ତାଣି ତୁ ବୁଲେଇ ପକେଇକି ସିଆଡୁ କଟକ ଭୁବନେଶ୍ୱର ମତେ ଆଣିକି ଆଉଛୁ ହଁ ହଉ ତୁ ଗୋଟେ କାମ କରେ ମା ତୁ ଏଠି ବସିକି ଠାକୁରଙ୍କୁ ଡାକେ ଧ୍ୟାନ ପୂର୍ବକ ମୁଁ ଠାକୁରଙ୍କୁ ପାଣି ଟେକୁଛି ହେଲା ହଉ ହଉ